ଜୟ ଶ୍ରୀ ରାଧେ କୃଷ୍ଣ। ହେ ଅର୍ଜୁନ, ତୁମେ ଏହା ଜାଣି ରଖ ଯେ କର୍ମ କେବେ ବି ବ୍ୟର୍ଥ ଯାଏ ନାହିଁ। ଯେପରି ବିହନ ବୁଣିଲେ ଫଳ ପାଇବା ପାଇଁ ସମୟ ଲାଗିଥାଏ, ସେହିପରି କର୍ମର ପରିଣାମ ମଧ୍ୟ ସମୟ ଅନୁସାରେ ପ୍ରକଟ ହୋଇଥାଏ। କୌଣସି ବି ସଫଳ ତୁରନ୍ତ ଦିଏ ନାହିଁ, କାରଣ ବ୍ରହ୍ମାଣ୍ଡରେ ଏହି ପ୍ରଣାଳୀ ଧାର୍ଯ୍ୟ ନ୍ୟାୟ ଏବଂ ସନ୍ତୁଳନରେ ସିଧାରଣରେ ଚାଲିଥାଏ। ମନୁଷ୍ୟ ଅଧୈର୍ଯ୍ୟ ହୋଇଥାଏ। ସେ ଚାହେଁ ଯେ ଆଜି କରୁଥିବା ପ୍ରୟାସ କାଲି ହିଁ ରଙ୍ଗ ଆଣୁ, କିନ୍ତୁ ସମୟର ନିୟମ ସେହିପରି ନୁହେଁ। ଶ୍ରୀକୃଷ୍ଣ କହନ୍ତି, ଯେଉଁ ବ୍ୟକ୍ତି କର୍ମ କରେ ତାଙ୍କୁ ନିଜ ହୃଦୟରେ ଏହା ନିଶ୍ଚୟ କରିବା ଉଚିତ ଯେ ତାର ଫଳ ତାକୁ ମିଳିବ ହିଁ ମିଳିବ। ବିଳମ୍ବ ହୋଇପାରେ, କିନ୍ତୁ ଅନ୍ୟାୟ କେବେ ହୋଇପାରେ ନାହିଁ। ହେ ଅର୍ଜୁନ, ଧ୍ୟାନ ଦିଅ, ଯେତେବେଳେ କୌଣସି ବି କର୍ମ କରାଯାଏ, ତାହା ବ୍ରହ୍ମାଣ୍ଡରେ ଏକ ଶକ୍ତି ପରି ପ୍ରବାହିତ ହୁଏ। ଏହି ଶକ୍ତି କାରଣ ଏବଂ ପରିଣାମରେ ଜାଲରେ ପ୍ରବେଶ କରେ ଏବଂ ଯେତେବେଳେ ଉପଯୁକ୍ତ ସମୟ ଆସେ, ତାହା ସେହି ବ୍ୟକ୍ତି ଜୀବନକୁ ଫେରି ଆସେ, ନିଜର ପ୍ରଭାବ ଦେଖାଏ। ଭଲ କର୍ମର ଫଳ ମଧ୍ୟ ମିଳେ ଏବଂ ଖରାପ କର୍ମର ଦଣ୍ଡ ମଧ୍ୟ ସୁନିଶ୍ଚିତ ହୋଇଥାଏ, କିନ୍ତୁ ଉଭୟ ଆସିବା ମାର୍ଗ ଏବଂ ସମୟ ଅଲଗା ହୋଇଥାଏ। ଅନେକ ସମୟ ଜୀବନ ଆମକୁ ପ୍ରତୀକ୍ଷା ପରୀକ୍ଷାରେ ପକାଇଥାଏ, କିନ୍ତୁ ଯଦି ଶ୍ରଦ୍ଧା ଅଟୁଟ ରହେ, ତେବେ ବିଳମ୍ବରେ ହେଲେ ମଧ୍ୟ ଫଳ ନିଶ୍ଚୟ ମିଳେ। କର୍ମର ଫଳ କିପରି ହେବ, ତାହା ଏହି କଥା ଉପରେ ନିର୍ଭର କରେ ଯେ କର୍ମ କେଉଁ ଭାବନା, କେଉଁ ଉଦ୍ଦେଶ୍ୟ ଏବଂ କେତେ ନିଷ୍ଠାର ସହ କରାଯାଇଛି। ଶ୍ରୀକୃଷ୍ଣ କୁହନ୍ତି, ଯଦି କୌଣସି ବ୍ୟକ୍ତି ଫଳ ଆଶାରେ କର୍ମ କରେ, ତେବେ ସେ ବନ୍ଧନ କାରଣ ସାଜେ। କିନ୍ତୁ ସେହି କାର୍ଯ୍ୟକୁ ନିଷ୍କର୍ମ ଭାବରେ କରାଯାଏ, ତେବେ ତାହା ମୁଖ୍ୟ ଆଡ଼କୁ ନେଇଯାଏ। ଏହା ହିଁ ଜୀବନର ରହସ୍ୟ ଯେ ନିଜେ କର୍ତ୍ତବ୍ୟକୁ ପୂଜା ମାନି କରିଥାଏ, ତାଙ୍କୁ ଚିନ୍ତା କରିବାରେ ଆବଶ୍ୟକ ନାହିଁ, କାରଣ ତାହାର କର୍ମ ହିଁ ସବୁଠାରୁ ବଡ଼ ଯୋଗ୍ୟତା। ସଂସାରରେ ଯାହା କିଛି ବି ଘଟେ, ତାହା ତୁମ କର୍ମର ପ୍ରତିକ୍ରିୟା। ଯଦି ଆଜି ତୁମ ସହ ଅନ୍ୟାୟ କରୁଛି, ତାହା ବୋଧହୁଏ ଏ ପୂର୍ବ ଜନ୍ମର କୌଣସି କର୍ମର ଫଳ, ଏବଂ ଯଦି ତୁମେ କାହା ପାଇଁ ଭଲ କରୁଛ, ତେବେ ତାହା କୌଣସି ରୂପରେ ତୁମ ପାଖକୁ ଫେରି ଆସିବ। ଏହି ଚକ୍ର କେବେ ବି ଅଟକାଏ ନାହିଁ। ସେଥିପାଇଁ କୃଷ୍ଣ ବାରମ୍ବାର କୁହନ୍ତି, ହେ ଅର୍ଜୁନ, ତୁମେ କର୍ମ କର, ଫଳ ଚିନ୍ତା କର ନାହିଁ, କାରଣ ତାହା ମୋର ଅଧୀନ। ବେଳେ ବେଳେ ତୁମେ ଭାବିଥାଅ ଯେ ମୁଁ ତ ସବୁ ଭଲ କରିଛି, ତଥାପି ମୋ ସହିତ କାହିଁକି ଖରାପ ହେଉଛି। କିନ୍ତୁ ତୁମକୁ ଏହା ବୁଝିବାକୁ ହେବ ଯେ କର୍ମର ହିସାବ କେବଳ ଏହି ଜନ୍ମର ନୁହେଁ, ବରଂ ଅନେକ ଜନ୍ମ ସହିତ ଜଡ଼ିତ। ଆତ୍ମ ଅମର ଏବଂ ଅନେକ ଜନ୍ମ ଧରି ଗତି କରିଥାଏ। ଯେଉଁ ଫଳ ଏବେ ମିଳେ ନାହିଁ, ତାହା ଭବିଷ୍ୟତରେ ମିଳିବ, ଏବଂ ଯେଉଁ ଦୁଃଖ ଆଜି ସହିବାକୁ ପଡ଼ୁଛି, ତାହା କୌଣସି ପୂର୍ବଜନ୍ମର ପରିଣାମ ମଧ୍ୟ ହୋଇପାରେ। ଏହି କାରଣରୁ ଶ୍ରୀକୃଷ୍ଣ କହନ୍ତି, କେବଳ ନିଜର ବର୍ତ୍ତମାନକୁ ସମ୍ଭାଳ, ବାକି ସବୁ ମୋ ଉପରେ ଛାଡ଼ିଦିଅ। ପ୍ରତ୍ୟେକ କର୍ମ ଏକ ବିହନ ସଦୃଶ୍ୟ ଏବଂ ପ୍ରତ୍ୟେକ ବିହନ ଗଜା ହେବା ପାଇଁ ସମୟ ଦରକାର ହୁଏ। କିଛି କର୍ମ ତୁରନ୍ତ ଫଳ ଦେଇଥାଏ, ଯେପରି ନିଆଁରେ ହାତ ପକାଇଲେ ତୁରନ୍ତ ପୋଡ଼ିଥାଏ, କିନ୍ତୁ କିଛି କର୍ମ ବହୁତ ଗଭୀର ହୋଇଥାଏ, ଯେପରି ଭୂମି ବୁଣାଯାଇଥିବା ମଞ୍ଜି, ଯାହାକୁ ଫଳ ଦେବା ପାଇଁ ମାସ ମାସ କିମ୍ବା ବର୍ଷ ବର୍ଷ ସମୟ ଲାଗିଥାଏ। ତୁମେ ଭାବିଛ ଯେ ଈଶ୍ୱର ଚୁପ୍ ଅଛନ୍ତି, କିନ୍ତୁ ସେ ପ୍ରକୃତରେ କର୍ମର ହିସାବ ରଖୁଛନ୍ତି। ଯେତେବେଳେ ଉପଯୁକ୍ତ ସମୟ ଆସେ, ସେତେବେଳେ ସେ ସେହି କର୍ମ ଅନୁସାରେ ନ୍ୟାୟ କରନ୍ତି। ସେହି ନ୍ୟାୟର କେବେ ବି ଭୁଲ ହୁଏନି। ମନୁଷ୍ୟ ଯେତେବେଳେ ଛଳନା କରେ, ମିଛ କୁହେ କିମ୍ବା କଷ୍ଟ ଦିଏ, ସେତେବେଳେ ହୁଏତ ସେହି ମୁହୂର୍ତ୍ତରେ ତାକୁ କିଛି ଜଣା ପଡ଼େ ନାହିଁ, କିନ୍ତୁ ଭିତରେ ଭିତରେ ତାକୁ ଭବିଷ୍ୟତ ବଦଳିଥାଏ। ଏବଂ ଯେତେବେଳେ ତାର ସମୟ ଆସେ, ସେତେବେଳେ ସେ ବୁଝିପାରେ ଯେ ସେ ଯାହା ବଳୁଥିଲା ଏବେ ତାହା ହିଁ କାଟୁଛି। ଏହା ହିଁ ଗୀତାର ସାର। କର୍ମ କେବେ ବି କାହାରି ପାଖକୁ ରକ୍ଷା ପାଏ ନାହିଁ, କିନ୍ତୁ ତାହାର ଫଳ କେବେ ଫଳେ ନାହିଁ। କେବଳ ସମୟ ହିଁ ତାହାର ମାର୍ଗଦର୍ଶକ ହୋଇଥାଏ। କର୍ମର ଫଳ କିପରି ମିଳେ, ତାହା ଅନେକ ରୂପରେ ଆସିଥାଏ। କେବେ ସମ୍ପର୍କ ରୂପରେ, କେବେ ସ୍ୱାସ୍ଥ୍ୟ ରୂପରେ, କେବେ ଧନ ଏବଂ ପ୍ରତିଷ୍ଠା ମାଧ୍ୟମରେ। ଯିଏ ଆଜି କାହାର ସେବା କରୁଛି, ସିଏ କାଲି ଅନ୍ୟମାନଙ୍କ ଠାରୁ ସମ୍ମାନ ପାଏ। ଯିଏ ଆଜି ଅପମାନିତ କରୁଛି, ସେ କାଲି ଏକାକୀ ଏବଂ ତିରସ୍କୃତ ହୋଇଥାଏ। ଏହି ଜୀବନ ଏକ ଦର୍ପଣ ପରି, ତୁମେ ଯେପରି ଦେବ, ସେହିପରି ହିଁ ଫେରି ପାଇବ, ଏବଂ ଏହା ହିଁ ଶ୍ରୀକୃଷ୍ଣଙ୍କ ଅମୂଲ୍ୟ ଶିକ୍ଷା। ତୁମ ଜୀବନରେ ଯାହା କିଛି ବି ଘଟୁଛି,
ତାହା ତୁମ କର୍ମର ହିଁ ପ୍ରତିଧ୍ୱନି। ଏହା ପୂର୍ବେ ଆମେ ଏହି ବିଷୟକୁ ଗଭୀରତା ସହିତ ବୁଝିବା। ଆପଣମାନଙ୍କୁ ଅନୁରୋଧ ଯେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ପ୍ରୟାସ ପସନ୍ଦ ଆସେ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ତଳେ କମେଣ୍ଟରେ ଜୟ ଶ୍ରୀ ରାଧେକୃଷ୍ଣ ଅବଶ୍ୟ ଲେଖନ୍ତୁ। ଏହା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ନିଶ୍ଚୟ ଦବାନ୍ତୁ, ଯାହା ଫଳରେ ଆମର ପ୍ରତ୍ୟେକ ପ୍ରେରଣାଦାୟକ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। କର୍ମ ଯେତେବେଳେ ନିକର୍ମ ହୁଏ ତାହା ଆଶୀର୍ବାଦ ହୋଇ ଜୀବନକୁ ଆସେ, କିନ୍ତୁ ଯେତେବେଳେ ସେଥିରେ ସ୍ୱାର୍ଥ, ପାପ, ଅହଙ୍କାର ଥାଏ ତେବେ ତାହା ମଧ୍ୟ ଧୀରେ ଧୀରେ ଦୁଃଖର କାରଣ ପାଲଟିଯାଏ। ଏହି କାରଣରୁ ଶ୍ରୀକୃଷ୍ଣ କହନ୍ତି, ଯଦି ତୁମେ ସତ୍ୟ ପଥରେ ଅଛ ତେବେ କଠିନ ପରିସ୍ଥିତି ନିଶ୍ଚୟ ଆସିବ, କିନ୍ତୁ ଶେଷରେ ଜୟ ତୁମର ହିଁ ହେବ। କିନ୍ତୁ ତୁମେ ଅନ୍ୟାୟର ସାହାରାରେ ଆଗକୁ ବଢୁଛ ତେବେ ସେହି ପଥ ବେଶୀ ଦୂର ଯିବ ନାହିଁ। ଏହି ଜୀବନରେ କୌଣସି ମୁହୂର୍ତ୍ତ ଏମିତି ନୁହେଁ ଯେତେବେଳେ ଆମେ କର୍ମ କରୁନାହିଁ। ଯେପରିକି ଆମର ଚିନ୍ତାଧାରା ଏପରି ଏକ କର୍ମ, ତୁମର ବିଚାର ହିଁ ତୁମର ଭାବନା ସୃଷ୍ଟି କରେ ଏବଂ ସେହି ଭାବନା ହିଁ ତୁମ କର୍ମର ସ୍ୱରୂପ ସ୍ଥିର କରିଥାଏ। ଯେପରି ଶ୍ରୀକୃଷ୍ଣ ଗୀତାରେ ସ୍ପଷ୍ଟ ବୋଲି କହିଛନ୍ତି ଯେ ମନୁଷ୍ୟ ନିଜର ବିଚାର ଦ୍ୱାରା ମହାନ ହୁଏ କିମ୍ବା ପତିତ ହୋଇଥାଏ। ଯଦି ବିଚାର ଶବ୍ଦ ତେବେ କର୍ମ ମଧ୍ୟ ସାଥୀ କହିବ ଏବଂ ତାହାର ଫଳ ମଧ୍ୟ ପବିତ୍ର ହେବ। ଭବିଷ୍ୟତ କଣ ହେବ ତାହା ଏହି କଥା ଉପରେ ନିର୍ଭର କରେ ନାହିଁ ଯେ ତୁମେ କେତେ ପୂଜା କରୁଛ, କେତେ ବ୍ରତ ରଖୁଛ, ବରଂ ଏହା ଏହି କଥା ଉପରେ ଆଧାରିତ ଯେ ତୁମର କର୍ମ କେତେ ସଚ୍ଚୋଟ, ସତ୍ୟ ଏବଂ ନିଷ୍କଳଙ୍କ। କର୍ମ ହିଁ ପ୍ରକୃତି ଭକ୍ତି, କାରଣ ଭଗବାନ ସେହି ବ୍ୟକ୍ତିଙ୍କୁ ପସନ୍ଦ କରନ୍ତି ଯିଏ କାର୍ଯ୍ୟରେ ସାଧୁତା ଏବଂ ସମର୍ପଣ ଭାବ ଦେଖାଏ। ଯିଏ କେବଳ ଶବ୍ଦରେ ଭକ୍ତି କିନ୍ତୁ କର୍ମରେ ଅନ୍ୟାୟ କରେ ସେ କେବେ ବି ଈଶ୍ୱରଙ୍କ କୃପା ପାଇପାରିବ ନାହିଁ। ଶ୍ରୀକୃଷ୍ଣ ଏହା ମଧ୍ୟ କହିଛନ୍ତି ଯେ ଯେଉଁ ବ୍ୟକ୍ତି ଛୋଟ ଛୋଟ କର୍ମ ଗୁଡ଼ିକ ମଧ୍ୟ ସଚେତନାର ସହ କରେ ତାହାର ଜୀବନ ଧୀରେ ଧୀରେ ଆଲୋକିତ ଭରିଯାଏ। କାରଣ ପରମାତ୍ମା ଗତିରେ ଶ୍ରଦ୍ଧା ଏବଂ ନମ୍ରତା ଦରକାର। ତୁମେ କେତେ ବି ଛୋଟ କାମ କରନା କାହିଁକି, ଯଦି ତାହା ସଚ୍ଚୋଟ ସହ କରାଯାଇଛି ତେବେ ତାହା ଫଳ ମଧ୍ୟ ଅମୂଲ୍ୟ ହେବ। କର୍ମର ଫଳ ତୁମର ନିୟତି ସହ ଜଡ଼ିତ ଏବଂ ସେହି ନିୟତି କେବେ ବି କେହି ବ୍ୟକ୍ତିଙ୍କୁ ଅପମାନିତ କରେ ନାହିଁ ଯେ ସତ୍ୟର ପଥରେ ଚାଲେ। ହେ ମାନବ, ଯେତେବେଳେ ତୁମେ ଭାବିଛ ଯେ ତୁମ ଜୀବନର ନ୍ୟାୟ ହୁଏ ନାହିଁ ସେତେବେଳେ ତୁମ ପରିଶ୍ରମର ବ୍ୟର୍ଥ ମନେ ହୁଏ ଏବଂ ଯେତେବେଳେ ଅନୁଭବ କର ଯେ ବୋଧ ହୁଏ ଏହି ସଂସାର ସାଧୁତାର କୌଣସି ମୂଲ୍ୟ ନାହିଁ, ସେହି ମୁହୂର୍ତ୍ତରେ କୃଷ୍ଣଙ୍କୁ ସ୍ମରଣ କର। କାରଣ ସେ ହିଁ ସେହି ବ୍ୟକ୍ତି ଯିଏ ଦେଖୁଛନ୍ତି। ସେ ହିଁ ପ୍ରତ୍ୟେକ ନିଶ୍ୱାସ, ପ୍ରତ୍ୟେକ ଭାବନା ଏବଂ ପ୍ରତ୍ୟେକ ଲୁହର ସାଥୀ ହୁଅନ୍ତି। ଯେ କେବେ ବି ଚୁପ୍ ରୁହନ୍ତି ନାହିଁ, ବରଂ ତାହାର ନୀରବତା ହିଁ ତୁମ ଧୈର୍ଯ୍ୟର ପାଲଟିଥାଏ। ଅନେକ ସମୟ ଜୀବନ ତୁମକୁ ଏପରି ମୋଡ଼କୁ ନେଇ ଆସେ ଯେଉଁଠାରେ ସବୁ ରାସ୍ତା ବନ୍ଦ ଲାଗେ, କୌଣସି ସାହାରା ଦେଖାଯାଏ ନାହିଁ ଏବଂ ସବୁ ତୁମ ଥକିଯାଅ। ନିଜ ଭଲ କର୍ମର ବୋଝ ବୋହି ତୁମେ କାନ୍ଦିଥାଅ ଏବଂ ତୁମେ ବିକଳ ହୋଇ କୁହ, ହେ ଭଗବାନ, ମୁଁ ତ ସଚ୍ଚୋଟ ଥିଲି ତଥାପି ମୋତେ ଦୁଃଖ କାହିଁକି ମିଳିଲା? ସେତେବେଳେ ଶ୍ରୀକୃଷ୍ଣ ଭିତରୁ ଉତ୍ତର ଦିଅନ୍ତି, ହେ ପ୍ରିୟ, ତୁମର ପ୍ରତ୍ୟେକଟି ଲୁହ ମୋ ପାଖରେ ସୁରକ୍ଷିତ। ତୁମର ପ୍ରତ୍ୟେକ ଭଲର କର୍ମ ସଞ୍ଚିତ ହେଉଛି। ଏହି ସମୟ ମଧ୍ୟ ବିତିଯିବ କିନ୍ତୁ ତୁମର ସତ୍ୟତା ସହ କାଲି ପରି ଅମର ହୋଇ ରହିବ। ଧ୍ୟାନ ଦିଅ, ଶୁଣ, ଏହି ସଂସାର ତୁରନ୍ତ ପରିଣାମ ଦିଏ ନାହିଁ। ଯେତେବେଳେ ତୁମକୁ ଲାଗେ ଯେ ସବୁ କିଛି ହାରିଗଲାଣି ଏବଂ କେବଳ ତୁମେ ହିଁ ବାକି ଅଛ, ଠିକ୍ ସେହିଠାରୁ ହିଁ ତୁମର ବିଜୟ ଆରମ୍ଭ ହୁଏ। ଯେଉଁ ବ୍ୟକ୍ତି କର୍ମ କରିବା ସମୟରେ କେବଳ ଫଳ ପଛରେ ଦୌଡ଼େ ନାହିଁ ସେ ଧୀରେ ଧୀରେ ପରମାତ୍ମାଙ୍କ କୃପାରେ ନିକଟତର ହୁଏ। ଶ୍ରୀକୃଷ୍ଣ କହି ଯେ ମୋ ଉପରେ ଶ୍ରଦ୍ଧା ରଖେ ଏବଂ ନିର୍ଭୟ ହୋଇ ନିଜ ଧର୍ମ ପାଳନ କରେ ତାହା ପାଇଁ ମୁଁ ନିଜେ ମାର୍ଗ ପାଲଟି ଯାଏ। ତୁମେ ଭାବୁଛ ଯେ ତୁମ କର୍ମ ବହୁତ ଛୋଟ, ହୁଏତ ତାର କିଛି ମୂଲ୍ୟ ନାହିଁ, କିନ୍ତୁ ଭଗବାନ କେବେ ବି କର୍ମର ଆକାରକୁ ଦେଖନ୍ତି ନାହିଁ, ବରଂ ତାର ଭଗବାନଙ୍କୁ ଦେଖନ୍ତି। ଜଣେ ଭୋକିଲାକୁ ରୁଟିଟିଏ ଦେବା, ଜଣେ ଦୁଃଖୀର ଲୁହ ପୋଛି ଦେବା କିମ୍ବା ଜଣେ ଅଜଣା ବ୍ୟକ୍ତିଙ୍କୁ ସାହାଯ୍ୟ କରିବା, ଏଗୁଡ଼ିକ ଏପରି କର୍ମ ଯାହାର ଫଳ ତୁମକୁ କେବଳ ସେହି ସମୟରେ ନୁହେଁ ବରଂ ଶତାବ୍ଦୀ ଶତାବ୍ଦୀ ଧୀରେ ମିଳିଥାଏ।
ଯେତେବେଳେ ତୁମକୁ ଲାଗେ ଯେ କେହି ଦେଖୁନାହାନ୍ତି, ସେତେବେଳେ ବୁଝିଯିବ ତ ଈଶ୍ୱର ଗଭୀର ଦୃଷ୍ଟିରେ ସବୁ କିଛି ଦେଖୁଛନ୍ତି। ଅନେକ ସମୟରେ ତୁମର ଭଲ କର୍ମର ଫଳ ବିଳମ୍ବରେ ଆସେ, ଯେପରି ତୁମ ଭିତରେ କିଛି ଅହଙ୍କାର ନ ଆସୁ। ଈଶ୍ୱର ଚାହାନ୍ତି ତୁମ ଭିତରେ ନମ୍ରତା ବଜାଇ ସବୁ ରହୁ। ସେ ତୁମକୁ ସଫଳତା ଦିଅନ୍ତି, କିନ୍ତୁ ତା ପୂର୍ବରୁ ତୁମକୁ ସହନଶୀଳ ବନାନ୍ତି। ସେ ଚାହାନ୍ତି ଯେ ଯେତେବେଳେ ତୁମେ ଫଳ ପାଇବ, ସେତେବେଳେ ତୁମ ହୃଦୟରେ ଏତେ ବିଶାଳ ହୋଇଥିବ ଯେ ସେହି ଫଳକୁ ତୁମେ ଅନ୍ୟମାନଙ୍କୁ ବାଣ୍ଟି ପାରିବ। ଏଥିପାଇଁ ତୁମ କର୍ମର ଫଳ ଯେତେବେଳେ ଦିଅନ୍ତି, ସେତେବେଳେ ତୁମେ ସମ୍ଭାଳିବା ପାଇଁ ଯୋଗ୍ୟ ହୁଅ। ଏହି ଜୀବନ କେବଳ ଦେବା ପାଇଁ ନୁହେଁ, ନେବା ପାଇଁ ମଧ୍ୟ। ଯେତେବେଳେ ତୁମେ ବିନା କୌଣସି ଆଶାରେ କର୍ମ କର ଏବଂ କେହି ତୁମକୁ ଧନ୍ୟବାଦ ଦେବ ନାହିଁ, ଜାଣି ମଧ୍ୟ ସାହସ କର, ଯେତେବେଳେ ତୁମେ ଈଶ୍ୱରଙ୍କ ସମୀପଣ ଥାଅ। ଶ୍ରୀକୃଷ୍ଣ କହନ୍ତି, କର୍ମ ଯେତେବେଳେ ଦିବ୍ୟ ହୁଏ, ସେତେବେଳେ ସେଥିରେ କୌଣସି ସ୍ୱାର୍ଥ କିମ୍ବା ଭୟ ନଥାଏ, ଥାଏ କେବଳ ପ୍ରେମ ଏବଂ ଶ୍ରଦ୍ଧା। ଶୁଣ, ଯେତେବେଳେ ତୁମ ସହ ଅନ୍ୟାୟ ହୁଏ ଏବଂ ତୁମେ ତଥାପି ଜବାବରେ ନ୍ୟାୟ କର, ସେତେବେଳେ ତୁମର ଆତ୍ମା ଉଜ୍ଜ୍ୱଳ ହୋଇଥାଏ। ବ୍ରହ୍ମାଣ୍ଡ ତୁମ ସେହି ମୁହୂର୍ତ୍ତକୁ ନୀତିବଦ୍ଧ କରେ ଏବଂ ତାହା ତୁମ ପାଇଁ ଏପରି ଏକ ଫଳରେ ଆରମ୍ଭ ହୁଏ ଯାହାକୁ କେହି ଛଡ଼ାଇ ନେଇ ପାରିବ ନାହିଁ। କୌଣସି କଷ୍ଟ ବା ଯନ୍ତ୍ରଣା ବ୍ୟର୍ଥ ଯାଏ ନାହିଁ। ଯେତେବେଳେ ତାହା ଭଗବାନଙ୍କ ସହି ଥାଅ, ସେତେବେଳେ ତୁମ ସତ୍ୟ ପାଇଁ ଏକାକୀ ଛିଡ଼ା ହୁଏ। ଶ୍ରୀକୃଷ୍ଣ ସେହି ପ୍ରତ୍ୟେକ ମୁହୂର୍ତ୍ତ ତୁମ ସହିତ ଥାଆନ୍ତି। ଏହି କାରଣରୁ ଯେତେବେଳେ ଅର୍ଜୁନର ସାହସ ହରାଇଥିଲେ, ସେତେବେଳେ କୃଷ୍ଣର କର୍ମ ରହସ୍ୟ ଜଣାଇଥିଲେ ଯେ ଯଦି ତୁମେ ନିଜ କର୍ତ୍ତବ୍ୟକୁ ଆହୁରି ଯିବ, ତେବେ ଭବିଷ୍ୟତ କ୍ଷମା କରିବ ନାହିଁ। କିନ୍ତୁ ଯଦି ତୁମେ ସଚ୍ଚୋଟ ଭାବରେ ଲଢ଼ିବ, ତେବେ ଏହି ଯୁଦ୍ଧ କେବଳ ବିଜୟ ନୁହେଁ, ବରଂ ତୁମର ଆତ୍ମକ ଉତ୍ଥାନ ପଲଟିଯିବ। ଜୀବନ ଏକ ଋଣଭୂମି, ଏକ ପ୍ରତ୍ୟେକ କର୍ମ ଏକ ତୀର ସଦୃଶ, ଯାହା କୁହେ ତୁମେ ପ୍ରେମରେ ଚଳାଅ ଅଥବା ଅଧର୍ମର। ମନେ ରଖ, ପ୍ରତ୍ୟେକ ତୀର ଫେରି ଆସେ। କେବେ ଏମିତି ଭାବ ନାହିଁ ଯେ ଦୁନିଆ ଦେଖେ ନାହିଁ। ଯାହା ଚାହିଁବ ତାହା କରିବ। ପ୍ରକୃତ ଦେଖିବା ବାଲା ତ ସ୍ୱୟଂ ଭିତରେ ଅଛି। ତୁମର ଅନ୍ତରୀକ୍ଷା ଏବଂ ତାଙ୍କଠାରୁ କୌଣସି କର୍ମ ଲୁଚି ରହେ ନାହିଁ। ଏଇଠି ଆମେ ଆଜିର ପ୍ରୟାସ ଶେଷ କରୁଛୁ। ଚ୍ୟାନେଲକୁ ଯିଏ ନୂଆ ଆଇଛ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ପ୍ରେରଣାଦାୟକ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବେ। ଜୟ ଶ୍ରୀ ରାଧେକୃଷ୍ଣ।